ଶିଶୁ ବୋଧ ଶ୍ରେଣୀର କ୍ରିୟାକଳାପ ପୁସ୍ତିକା ଭାଗ 2ରେ ଥିବା ସୂତାରେ ରଙ୍ଗ ବୁଡ଼ାଇ ଟାଣିବା ଏହି କ୍ରିୟାକଳାପଟିକୁ କରିବା। ଏହି କ୍ରିୟାକଳାପ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଗୋଟେ ଗିନା, ତା ଦେହରେ ସ୍ପଞ୍ଜ ରଖି ଆମେ କିଛି ରଙ୍ଗ ଢାଳିବା ଆଉ ଗୋଟେ ସୂତା ରଖିବା, ଯେଉଁ ଗୁଲି ସୂତା ଅଛି ସେଥିରୁ ଖଣ୍ଡେ ରଖିବା ଆଉ ହାତ ପୋଛିବା ପାଇଁ ପାଖରେ କପଡ଼ା ରଖିବା। ଏବେ ଆମେ ଆରମ୍ଭ କରିବା କ୍ରିୟାକଳାପଟିକୁ। ପ୍ରଥମେ କ'ଣ କରିବା? ସୂତାଟିକୁ ଏହିପରି ରଙ୍ଗରେ ସମ୍ପୂର୍ଣ୍ଣ ଭାବେ ଭିଜାଇ ଦେବା। ସୂତାଟି ସମ୍ପୂର୍ଣ୍ଣ ଭାବେ ଭିଜି ସାରିଛି। ତାପରେ ଆମେ ତାକୁ ହାଲକା ଚିପୁଡ଼ି ଦେବା, ନହେଲେ ଅଧିକ ରଙ୍ଗ ଲାଗି ଆମର ଖାତା ନଷ୍ଟ ହେଇଯିବ। ଚିପୁଡ଼ି ସାରିଲା ପରେ ସୂତାଟିକୁ ଏମିତି ଆମେ ଖୋଲିଦେବା ଏବଂ ତାର ଶେଷ ମୁଣ୍ଡକୁ ଧରି ଖାତାରେ ଏମିତି ସଜାଇ ରଖିଦେଇ ତାର ଗୋଟେ ମୁଣ୍ଡକୁ ତଳ ପଟେ ଏମିତି ଧରିବା। ସୂତାଟିକୁ ଧରି ସେ ଖାତାରେ ଥିବା ପୃଷ୍ଠାକୁ ଅଧା ଅଧା କରିନେବା। ତାକୁ ଏଇଭଳି ଭାବରେ ଚାପ ରଖି ସୂତାଟିକୁ ଆମେ ଏମିତି ଟାଣି ଆଣିବା। ଖୋଲିଲା ପରେ ଦେଖିବା କେତେ ସୁନ୍ଦର ଚିତ୍ରଟିଏ ଉଠିଛି। ଏହି କ୍ରିୟାକଳାପଟିକୁ କରିବାର ଉଦ୍ଦେଶ୍ୟ ଅଛି, ଶିଶୁ ଜାଣିନଥିବ ସୂତାକୁ ଏମିତି ବୁଡ଼ାଇ ଟାଣିଲା ପରେ ଚିତ୍ର କେମିତି ବି ହେଇପାରେ, କିନ୍ତୁ ସେ ଜାଣିବ ଯେ ଚିତ୍ର ମୁଁ କରିଛି ଆଉ ମୋ ହାତରେ ଏମିତି ବି ହେଇପାରେ। ଏହାଦ୍ୱାରା ଶିଶୁର ସୃଜନଶୀଳର ବିକାଶ ଘଟିବ। ସେ ଏମିତି କରିପାରିଛି ବୋଲି ନିଜେ ବହୁତ ଖୁସି ହେଇପାରିବ ଏବଂ ତାର ଆତ୍ମବଳର ବିକାଶ ହେଇପାରିବ। ଏହିପରି ଭାବରେ ଆମେ ଶିଶୁଙ୍କୁ ଏହି କ୍ରିୟାକଳାପଟିକୁ କରିବାରେ ସାହାଯ୍ୟ କରିବା।